ଆପଣଙ୍କ ନାଁ କ'ଣ? ସୁଶାନ୍ତ କୁମାର ସାହୁ। ଘର କେଉଁଠି? ଘର ନୂଆପଡ଼ା ଖୋର୍ଦ୍ଧା ମୁକ୍ତାପୁର ନୂଆପଡ଼ା। ବଡ଼ ପାଟିରେ କ'ଣ? ନୂଆପଡ଼ା। ଆପଣ କ'ଣ ହଉଥିଲା ଏଠିକି ଆସିଥିଲେ ବାବା? ମୋର ଡାଇବେଟିସ୍ ଆସିଥିଲି। ମୋର ଫାଷ୍ଟ ପରୀକ୍ଷା କଲି 380 ଥିଲା, ଆଉ ବାବାଙ୍କ ଘରକୁ ଆସି ଚାରିଥର ପରେ ପରୀକ୍ଷା କଲି 116 ହେଲା। ଆଉ ବର୍ତ୍ତମାନ ସେକେଣ୍ଡଟା ମୁଁ ପରୀକ୍ଷା କରିନି, ସେକେଣ୍ଡଟା ଆଜିକି 7 ଥର ହେଲା, କାଲି ପରୀକ୍ଷା କରିବି। ଆପଣ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ ଅନୁଭବ? ବର୍ତ୍ତମାନ ପୁରା ଫ୍ରି ଲାଗୁଛି। ଆଚ୍ଛା, ଏଇ ଯେଉଁ ରୋଗୀମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ତାଙ୍କମାନଙ୍କୁ କ'ଣ ସନ୍ଦେଶ ଦେବେ ଯେ ଏଇ ଯେଉଁ ଡିଭାଇନ୍ ଟ୍ରିଟମେଣ୍ଟ, ଦୈବୀ ଶକ୍ତି ଉପରେ ଯେଉଁ ବିଶ୍ୱାସ ରହିଛି କି କିଛି ଲୋକଙ୍କର ନାହିଁ, ଏଇ ବାବଦରେ କ'ଣ କହିବେ ରୋଗୀମାନଙ୍କୁ? ମୁଁ ଏତିକି ସନ୍ଦେଶ ଦେବି ଯେ ମୋର 100% ବିଶ୍ୱାସ, ଆଉ ମୁଁ ଜମା ବିଶ୍ୱାସ କରୁନଥିଲି, କିନ୍ତୁ ମୁଁ 2 ଥର ଆସିଲା ପରେ ମୁଁ ଜାଣିଲି ଯେ ବିଶ୍ୱାସ ମୋର ପୁରା ଆସିଲା। ତାପରେ ପ୍ରଥମ ଥର ମୁଁ ଫାର୍ଷ୍ଟ ଥର ଏଇ କାନ୍ଧ ମୁଁ ରହୁଥିଲା, ତାପରେ ଏଇଟା ଦର୍ଜ ହଉଥିଲା, ଏଇଟା 2 ଥରରେ ପୁରା ସମ୍ପୂର୍ଣ୍ଣ ଭଲ ଲାଗିଲା। ବର୍ତ୍ତମାନ ଭାରତ କ'ଣ ପୃଥିବୀରେ ତ ଡାଇବେଟିସ୍ ରୋଗୀ ବହୁତ ବହୁଳ, ମାନେ 60%। ଆପଣ ସେଇମାନଙ୍କୁ କ'ଣ କହିବେ? ସେମାନଙ୍କ ପାଇଁ ମୋର ବିଶ୍ୱାସ ଉପରେ ନିର୍ଭର କରେ, ଯଦି ବିଶ୍ୱାସ ଠିକ୍ ଅଛି ତାହେଲେ ଆସିକି ଏଠି ନିଜେ ଉପଲବ୍ଧି କରିବେ। ବାବା ଆପଣଙ୍କୁ କ'ଣ ଔଷଧ କି ମେଡିସିନ ଦେଇଥିଲେ? କିଛି ନାହିଁ, କିଛି ମୋତେ ମେଡିସିନ ଔଷଧ କିଛି ଦେଇନାହାନ୍ତି, ମୋତେ ଯେତିକି ଜାଣିଛନ୍ତି ସେତିକିରେ ମୋ ରୋଗ ଭଲ ହେଇଯାଇଛି। ତାହେଲେ ଆପଣଙ୍କର ଦୈବୀ ଶକ୍ତି ଉପରେ ପୁରା ବିଶ୍ୱାସ ରହିଛି? ଆଜ୍ଞା ଆଜ୍ଞା, ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏଇ ଯେଉଁ ରୋଗୀମାନେ ବର୍ତ୍ତମାନ ଆସିଛନ୍ତି, ଏମାନଙ୍କୁ କ'ଣ ଆପଣ ଏମାନଙ୍କୁ କ'ଣ କହିବେ କୁହନ୍ତୁ? ଏମାନେ ସକାଳୁ ତ ଆସିକି ବସିଛନ୍ତି, ବାହାରେ ବି ବହୁତ ଲୋକ ଅପେକ୍ଷା କରିଛନ୍ତି ରୋଗୀ, ଏତେ ରାତି ହେଲାଣି ବାବା, ସକାଳ 9 ଠାରୁ ଏଠି ରୋଗୀ ସେବା ଚାଲିଛି, ବର୍ତ୍ତମାନ ହେଲାଣି 9:44 ପାଖାପାଖି 10। ଗୋଟେ ଜିନିଷ ଆଜ୍ଞା, ମୋର ତ 100% ବିଶ୍ୱାସ, ତେଣୁ ବିଶ୍ୱାସ ମୂଳେ ଭଗବାନ ଯଦି ଏମାନେ ବିଶ୍ୱାସ କରିବେ ନିଶ୍ଚିତ ରୋଗମୁକ୍ତ ହେଉଛି। ଏବଂ ମୁଁ ଆଉ ଜଣଙ୍କୁ ଆଣିକି ବି ଆସିଥିଲି, ତାଙ୍କର ବର୍ତ୍ତମାନ ଡାଇବେଟିସ୍ ଏବେ ପରୀକ୍ଷା କରିଛନ୍ତି 4 ଦିନ ତଳେ, ଗୋଟେ ଅଛି 89 ଆଉ ଗୋଟେ ଅଛି 114, ଫାଷ୍ଟିଂ 89, ସେକେଣ୍ଡଟା 114। ଆଗରୁ କେତେ ଆଗ ଥିଲା? 380। ତାହେଲେ ସେମାନେ ବି କ'ଣ ଆପଣଙ୍କୁ କହୁଥିବେ ଏ ବିଷୟ ବାବଦରେ? ସିଏ ମୁଁ ତ ଟିକେ ଦୂରରୁ ଆସୁଛି, ସିଏ ଏଠି ପାଖରେ ଏବେ ମୋତେ, ସିଏ ମୁଁ ସେ ଲୋକ ଏଇ ଡମଣା ହାଟରେ ସିଏ ବିଜନେସ୍ କରନ୍ତି, କୃଷ୍ଣଚନ୍ଦ୍ର ସାହୁ ତାଙ୍କ ନାଁ, ସିଏ ପ୍ରତ୍ୟେକ ଶନିବାର ଆସୁଛନ୍ତି, ଆପଣ ତାଙ୍କଠୁ ବି ଇଣ୍ଟରଭ୍ୟୁ ନେଇପାରିବେ। ଧନ୍ୟବାଦ ଆପଣ ଏଇଭଳି ଯେ ବାବାଙ୍କ ପାଖକୁ ଆସି ଯେ ନିରୋଗୀ ଜୀବନଯାପନ କରନ୍ତୁ, ଏହା ହିଁ ଆମର କାମନା। ଟିକେ ଟିକେ।